ଭଗବାନ ନୂଆ କାର୍ଯ୍ୟକ୍ରମ କେନ୍ତା ଲାଗୁଛି? ଗତଥର ବି ମୁଁ ଆସିଥିଲି ନୂଆପଡ଼ା, ଆପଣମାନଙ୍କୁ ଭେଟିଥିଲି, ବହୁତ ଖୁସି ଲାଗିଲା। ଏଇଠି ନୂଆପଡ଼ା ଜିଲ୍ଲାରେ 30ଟା କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ଅଛି। ଆପଣମାନେ ଚାହୁଁଥିଲେ ସେ ସବୁକୁ 5Tରେ ସାମିଲ କରିବା ଲାଗି, ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ଆପଣଙ୍କର କଲେଜ ଆଉ ହାୟର ସେକେଣ୍ଡାରୀ କି ସାମିଲ କରିଛନ୍, ଆଉ ଟଙ୍କା ବି ସାଙ୍କ୍ସନ କରିଛନ୍, କାମ ଚାଲୁଛି। ଖୁବ ଶୀଘ୍ର ଆପଣମାନଙ୍କର କଲେଜରେ ସ୍ମାର୍ଟ କ୍ଲାସ, ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ ସବୁ ପ୍ରକାର ସୁବିଧା, ଏବେ କାମ ସବୁ ଚାଲୁଛି, କାମ ସବୁ ଚାଲୁଛି। ଜିଲ୍ଲାପାଳ କହୁଛନ୍ତି ମାସ ଡେଢ଼ ମାସ ଭିତରେ ସବୁ କାମ ସରିଯିବ। କଟକ ଭୁବନେଶ୍ୱର ପିଲା ଯୋଉ ବି ସୁବିଧା ପାଇବେ ସେ ସବୁ ପିଲା, କୋମନା ପିଲା ବି ପାଇବେ, ସିନାପାଲି ପିଲା ବି ପାଇବେ, କରିଆର ପିଲା ବି ପାଇବେ, ନୂଆପଡ଼ା ପିଲା ବି ପାଇବେ। ନୂଆ ଓ କାର୍ଯ୍ୟକ୍ରମ କେନ୍ତା ଲାଗୁଛି? ସବୁ ବର୍ଷ କଲେ କେମିତି ଲାଗିବ, କରିବା କି? ଆଶା କରିବା ଆପଣମାନଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ ଏବଂ ପ୍ରତି ବର୍ଷ ନୂଆ ଓ କାର୍ଯ୍ୟକ୍ରମକୁ ଚାଲୁ ରଖିବେ। ଆପଣମାନଙ୍କୁ ମୁଁ ଦୁଇ ପଦ କହିବି, କେଉଁ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ସମସ୍ତ ଏବେ ଯୋଉ ବି ଷ୍ଟେଜରେ ଆପଣଙ୍କର ଲାଇଫରେ ଅଛନ୍ତି, ଏଇଟା ଆପଣଙ୍କର ଲାଇଫରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। ହାୟର ସେକେଣ୍ଡାରୀ ସ୍କୁଲ, କଲେଜ, ଏଇ ଷ୍ଟେଜଟା ଏ 5 ବର୍ଷ ଅଛି ଆପଣଙ୍କ ଲାଇଫରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇ ଷ୍ଟେଜରେ ଆପଣ ଯୋଉ ବି କରିବେ ଆସନ୍ତା 50-60 ବର୍ଷ ଆପଣଙ୍କର ଜୀବନରେ ପ୍ରଭାବ ପକେଇବ। ଏଇ ଷ୍ଟେଜରେ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଷ୍ଟେଜରେ ବହୁତ ଇମ୍ପୋର୍ଟାଣ୍ଟ କ'ଣ ଅଛି, କଲେଜରେ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ିବାର ଅଛି। କିନ୍ତୁ ଓନ୍ଲି ପାଠ ପଢ଼ିଲେ ଲାଇଫରେ ସକ୍ସେସ ହେଇପାରିବୁ କି? ବହୁତ ବଢ଼ିଆ, ଆପଣମାନେ ଉତ୍ତର ଦେଲେ। ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, କାହାର ଡ୍ୟାନ୍ସିଂର ସ୍ପେଶାଲିଟି ଅଛି, କାହାର ସୁଇମିଂରେ, କାହାର ସ୍ପୋର୍ଟସରେ, କାହାର ଗେମ୍ସ ଖେଳିବାରେ, କାହାର ଡିବେଟିଂରେ, କାହାର ଏସ୍ଏ ରାଇଟିଂରେ, ଏମିତି ଯୋଉ ବି ପ୍ରତିଭା ଆପଣମାନଙ୍କ ଭିତରେ ଅଛି ସେ ପ୍ରତିଭାକୁ ବାହାରକୁ ଆଣିବାକୁ ପଡ଼ିବ। ସେଇଥିପାଇଁ ଗୋଟେ ପ୍ଲାଟଫର୍ମ ଦରକାର, ସେଇଥିଲାଗି ଗୋଟେ ପ୍ଲାଟଫର୍ମ ଦରକାର। କଲେଜ ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ ଲେଭେଲରେ ଆପଣମାନେ ଯଦି ଗୋଟେ ପ୍ଲାଟଫର୍ମ ପାଇବେ ସେଇଠି ଯାଇକି ଆପଣ କମ୍ପିଟିସନରେ ଭାଗ ନେଇପାରିବେ। କମ୍ପିଟିସନରେ ଭାଗ ନେଲେ ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି ସେଇଟା ବାହାରକୁ ଆସିବ।